ଯେତେବେଳେ ସରକାରୀ ଚାକିରି ଗୋଟେ କାହାକୁ ମିଳିଯାଏ ସେତେବେଳେ ଘର ଲୋକ କି ଖୁସି। ବାବା, ଆମ ପୁଅକୁ ହଉ ଆମ ଝିଅକୁ ହଉ ଚପରାସୀ ଚାକିରିଟା ବି ହେଇଥାଉ, ବାକି ବେଶୀ ସର୍ଦା କିଅଣ ପାଇଁ? ସେମାନେ ସମସ୍ତେ ଆକା ଜାଣିଛନ୍ତି, ହାତୀ ମଲେ ଲକ୍ଷେ ଜିଲେ ଲକ୍ଷେ। ଆଜ୍ଞା, ଦରମା ଯେତିକି ହଉଛି କି ନ ହଉଛି ସେଇଟା ବାଦର କଥା, କିନ୍ତୁ ପକ୍କା ଉପରେ ତ ଥିବ, ଚାକିରିରେ କି ହାତ ମାରିବାର ନାହିଁ। ଚାକିରି ସରିଗଲା ପରେ ବି କିଛି ଚିନ୍ତା ନାହିଁ, କାହିଁକି ନା ଯେତିକି ରଖା ହେଇଥିବ ଖାଇଲେ ନଈ ବାଲି ସରିବନି। କଥାରେ ଅଛି ନଈ ବାଲି ସରିଯିବ, କିନ୍ତୁ ଏମାନେ ଯେତିକି ରଖିଥିବେ ନଈ ବାଲି ସରିବନି। ହେଲେ ମୋତେ ଲାଗୁଛି ଆଙ୍କ ଘରେ ପୁରା ଲକ୍ଷ୍ମୀ ମା ପ୍ରସନ୍ନ ହେଇଯାଇଛନ୍ତି, ମାନେ ସମୁଦ୍ର ହିଁ ଆଙ୍କ ଘରେ ରହିଯାଇଛି। ହେଲେ ମ୍ୟାଡ଼ାମ ଜଣକ ଗୋଟିଏ ଛୋଟିଆ ଚାକିରିଟେ କରୁଛନ୍ତି, ଅଙ୍ଗନବାଡ଼ି ଦିଦି। ହେଲେ ତାଙ୍କର ସମ୍ପତ୍ତି ବାଡ଼ି ସୁନାହାର କାନର ଦେଖିଲେ ପୁରା କେରକେରା, ଦେଖୁନାହାନ୍ତି? ସାର୍ ମାନେ ତାଙ୍କ ଘରେ ଯାଇ ଚଢ଼ଉ ପକେଇଛନ୍ତି। ବାବା ଲୋ, ମ୍ୟାଡ଼ାମଙ୍କର ମୁହଁ ଶୁଖିଗଲାଣି। ମ୍ୟାଡ଼ାମ, ମୁଁ ଆଜ୍ଞା ବୁଝିପାରୁନି, ଆପଣ ତ ବଢ଼ିଆ ଡାଇଲଗ୍ ମାରିଛନ୍ତି ଯେ ଶାଗ ଖିଆକୁ ପିଆଜ ଖିଆ ସହିପାରେନି। ଆଜ୍ଞା, ଗୋଟେ କଥା କହିଲେ, ଆପଣ ଗୋଟେ ସାମାନ୍ୟ ଅଙ୍ଗନବାଡ଼ିରେ ଚାକିରି କରିଛନ୍ତି, ଆପଣଙ୍କର ଚାରି ଚାରିଟା ବିଲ୍ଡିଂ, 14-14 ପ୍ଲଟ, କିଲେ ଭଳିଆ ସୁନା ରଖିଛନ୍ତି, ଆଉ ପୁଣି ଟଙ୍କା ଏତେ ଆଣିଲେ କୋଉଠୁ? ମୁଁ ବୁଝୁଛି ଆଜ୍ଞା, ଆପଣ ଦୁଃଖ କଷ୍ଟ କରିକି ସବୁ କରିଛନ୍ତି, ହେଲେ ଏତେ ଟଙ୍କା? ବାବା ବାବା, ଏବେ ତ ଯୋଉମାନଙ୍କ ହାବୁଡ଼ରେ ଆପଣ ପଡ଼ିଛନ୍ତି ସିଏ ତ ଜମା ବି ଛାଡ଼ିବେନି। ମୁଁ ଗୋଟେ କଥା ବୁଝିପାରୁନି, ଯଦି ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରରେ ଚାକିରି କରିଥିବା ମ୍ୟାଡ଼ାମଙ୍କ ପାଖରେ ଏତେ ଟଙ୍କା, ହେଲେ ଯୋଉମାନେ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି ସେମାନେ ତାଙ୍କ ପାଖରେ କେତେ ଟଙ୍କା ଥିବ ବା? ହେଲେ ଆମେ ଏମିତି ଖାଲି ଏଇ ଛୋଟ ଛୋଟ କେରେଣ୍ଡି ମାଛ ଧରି ଦଉଛେ, ବାଳିଆ ମାଛ ମାନେ ତାଙ୍କ ବାଟରେ ଅଛନ୍ତି। ହେଲେ ଏଇ କଥା ଖାଲି ମୁଁ କହୁନି, ବହୁତ ଲୋକ କହୁଛନ୍ତି, ଶୁଣୁନାହାନ୍ତି ଜଣେ ସାର କ'ଣ କହୁଛନ୍ତି? କେରାଣ୍ଡି ଦଣ୍ଡିକିରି ୟାଙ୍କୁ ଧରିବା ପାଇଁ ଭିଜିଲାନ୍ସ ଅଛି, ଯେଉଁମାନେ ବାଳିଆ ଭାକୁର ରୋହି ୟାକୁ ଧରିବା ପାଇଁ ଭିଜିଲାନ୍ସ ନାହିଁ। ଉପର ସ୍ତରର ଦୁର୍ନୀତିକାରୀ ଯେଉଁ ଅଫିସର ମାନଙ୍କୁ ଧରିବା ପାଇଁ ଭିଜିଲାନ୍ସ ବହୁ ସମୟରେ ଅକ୍ଷମ ହେଉଛି, ଏକଥା ଲୋକଙ୍କ ଭିତରେ ଗୋଟେ ଇମ୍ପ୍ରେସନ ସୃଷ୍ଟି ହେଇ ସାରିଛି ଅଲରେଡି। ଆଜ୍ଞା, ପୂର୍ବତନ ISR କ'ଣ କହୁଛନ୍ତି ଶୁଣନ୍ତୁ। ଯେଉଁଠି ସରକାରଟା 20-25 ରହିଲାଣି ତାକୁ ନ ମାନିକି କ'ଣ କିଏ ରହିପାରିବେ? ସେ ତ ବଦଳିଯିବେ, ଇଆଡ଼େ ଚଳିଯିବେ। ଯଦି ଲୋକ ଚାହୁଁଛନ୍ତି ବେଶୀ ଭ୍ରଷ୍ଟାଚାର ହେଲା ବୋଲି ଖବର ବାହାରିଲା, କିଛି ଧରାଏ ଏ ଧର ଦଣ୍ଡକୁରି ମାଛକୁ ଧରିବା କଥା, ସବୁ ଜନ୍ତୁ ଚୋର ପିମ୍ପୁଡ଼ି ବି ଗୋଟେ ଧାନ ରଖିଦେବ, କାଳେ ଖରା ବର୍ଷା ଦିନ ମିଳିବନି, ସେମିତି ମଣିଷ ଚାହିଁ ଗୋଟେ ରଖିବାକୁ ତାକୁ ଧରିବା ପାଇଁ ଥାଏ ଭିଜିଲାନ୍ସ। ଏ ଭିଜିଲାନ୍ସ ଯଦି ଉପର କଥାବାର୍ତ୍ତା ଚାଲିବ ଭିଜିଲାନ୍ସ କେମିତି ହେବ? ସାର୍, ଆପଣ ପୁରା 100% ଠିକ୍ କଥା କହିଛନ୍ତି। ହଁ, ଆପଣ ବି ଜାଣିଛନ୍ତି କୋଉ ମାଛ କେତେ ପାଣିରେ, ହେଲେ ଏଠି ସବୁବେଳେ ମଳି ମୁଣ୍ଡିଆକୁ ଆଗକୁ ଆଣିକି ଧରା ପକେଇ ଦେଇକି, ମାନେ ଅଳ୍ପ କିଛି ଟଙ୍କା ଧରା ପକେଇ ଦେଇକି ଏମିତି କହିବେ ଯେ ଆମ ଲୋକମାନେ କାମ କରୁଛନ୍ତି, ଆଉ କରୁନାହାନ୍ତି। ତାଙ୍କ ଲୋକମାନେ କାମ କରୁଛନ୍ତି ବୋଲି ତ ତାଙ୍କ ଲୋକମାନେ ଧରା ହଉନାହାନ୍ତି। ହଁ, ଆଉ ଜଣେ ସାର କ'ଣ କହୁଛନ୍ତି ଶୁଣନ୍ତୁ। ଗୃହ ନିର୍ମାଣ ବିଭାଗ ହେଉ କିମ୍ବା ଗ୍ରାମ ଉନ୍ନୟନ ବିଭାଗ ହେଉ କିମ୍ବା ତହସିଲ ହେଉ କିମ୍ବା ବ୍ଲକ ହେଉ, ଏଠାରେ ବର୍ତ୍ତମାନ ଦୁର୍ନୀତିକୁ ନୀତି କରିସାରିଲେଣି। ବର୍ତ୍ତମାନ ଏ ସରକାର, ଯେଉଁ 21 ନବୀନ ପଟ୍ଟନାୟକ ସରକାର, ବର୍ତ୍ତମାନ ଦୁର୍ନୀତିରେ ବୁଡ଼ି ରହିଛି, ଏବଂ ଯେଉଁଠି ଦେଖିବେ ଯାହାକୁ ଧରିବେ ବର୍ତ୍ତମାନ ତାଙ୍କ ପାଖରେ 40 ଟଙ୍କାର ସମ୍ପତ୍ତି। ଏ ଭିଜିଲାନ୍ସ ବିଭାଗ ମଧ୍ୟ ବର୍ତ୍ତମାନ ସେ କ'ଣ କରୁଛି, ତଳ ତଳିଆଙ୍କୁ ଧରୁଛି, ବଡ଼ ବଡ଼ିଆ ଯେଉଁମାନେ 40 ଟଙ୍କାର ସମ୍ପତ୍ତି ଆହରଣ କରିଛନ୍ତି ସେମାନଙ୍କ ପାଖରେ ହାତ ମାରିବାକୁ ସେ ସାହସ କରୁନି। ଆଜ୍ଞା, ସତ୍ୟରେ ମୁଁ ବି ବୁଝିପାରୁନି ଆଜ୍ଞା, ଯଦି କିଏ ଜାଣିପାରୁଥିବେ କି ଫିଲ୍ କରିପାରୁଥିବେ ତାହେଲେ ମୋତେ ନିଶ୍ଚିନ୍ତ ଲେଖିକି ଆଜ୍ଞା ଜଣେଇବେ, କି ମୁଁ ହ୍ୱାଟ୍ସଆପ୍ରେ ପଠେଇବେ, କି କମେଣ୍ଟ ବକ୍ସରେ ଲେଖିବେ, ଯେଉଁଟା ବି କରନ୍ତୁ ମୋତେ ଆଜ୍ଞା ସତ୍ୟରେ ଟିକେ ମୁଁ ଟିକେ ମାନେ ଜାଣିବାକୁ ଚାହୁଁଛି, ସତ୍ୟରେ କେମିତି ଜଣେ ଅଙ୍ଗନବାଡ଼ି ଦିଦି 40 ଟଙ୍କାର ମାଲିକାଣୀ କେମିତି ହେଇପାରିଲେ? ଆଉ ସିଏ ଯେଉଁ ଆମକୁ ଆକା କହୁଛନ୍ତି କି ସେ ବରା କରିକି ସିଙ୍ଗଡ଼ା କରିକି କଷ୍ଟ ପଡ଼ିକି ବରା ସିଙ୍ଗଡ଼ା ବରା ପିଆଜି କରିକି କୋଟି ସେ ବରାରୁ କ'ଣ ହୀରା ବାହାରିଗଲା ନା କ'ଣ? ନା,
ଏତେ ଫେମସ୍ ଯଦି ହେଇଥାନ୍ତେ ଆମେ ବି ଯାଇଥାନ୍ତେ ତାଙ୍କ ଦୋକାନକୁ ବରା ଖାଇବାକୁ। କାହିଁ ମୁଁ ତ ଦିଦିଙ୍କର କେଉଁ ବରା ଷ୍ଟଲ୍ ଲାଗିଥିଲା ଜାଣିପାରିଲିନି। ହଁ ଛାଡ଼ନ୍ତୁ, ସେଇଟା କେଲି ଥିଲା। ହେଲେ ମୁଁ ସତରେ ସେଇଠି ଅଟକିଛି ଜଣେ ଦିଦି, ଅଙ୍ଗନବାଡ଼ି ଦିଦି, କୋଟିଏ କୋଟି ଟଙ୍କା, 4 କୋଟି ଟଙ୍କା, 4 କୋଟି ମୋତେ ଗଣିବି ପୁରା 4 ଦିନ ଚାଲିଯିବ, କେତେଟା ଶୁଣୁ ବି ଜାଣିନି। ହେ ଭଗବାନ! ଆଜ୍ଞା, ଏ ମ୍ୟାଡ଼ାମ୍ ହେଉଛନ୍ତି ରାଜଧାନୀରେ ଥିବା କୋରଡ଼ାକଣ୍ଟ ଅଞ୍ଚଳର କବିତା ମ୍ୟାଡ଼ାମ୍। କଷ୍ଟ ପଡ଼ିକି, କଷ୍ଟ ପଡ଼ନ୍ତୁ ନ ପଡ଼ନ୍ତୁ, କଷ୍ଟ କରିକି ଲୁଚେଇ ଛପେଇକି କେତେ ଟଙ୍କା ରଖିଥିଲେ ଭିଜିଲାନ୍ସ ସାର୍ ଆସି ସବୁ ନେଇଗଲେ। ବହୁତ କଷ୍ଟ, ନେଖି ନୁଖାକରି ସୁନା ଗହଣା ମଙ୍ଗଳସୂତ୍ର ବି ଛାଡ଼ିଲେନି, ସବୁ ନେଇଗଲେ। କ'ଣ କରିବି ମ୍ୟାଡ଼ାମ୍, ଦେଖିଲେ ଏବେ କି ମନ ଦୁଃଖରେ ଅଛନ୍ତି। ତାପରେ ବି ସେ କହୁଛନ୍ତି ଘର ତାଙ୍କର ସେ କିଛି ଭୁଲ ଭାଲ ଉପାୟରେ ଅର୍ଜନ କରିନାହାନ୍ତି। ହେଲେ ମ୍ୟାଡ଼ାମ୍, କେମିତି ଅର୍ଜନ କଲେ ଆମକୁ ଟିକେ କହୁନାହାନ୍ତି। ଆଜ୍ଞା, ମୁଁ ଗୋଟେ କଥା କହିବି, ଯଦି ଆଜି ପର୍ଯ୍ୟନ୍ତ ମୁଁ କେବେ ଦେଖିନି ଗୋଟେ କେଉଁ ବଡ଼ ଲୋକିଆକୁ MLA ଘରେ ହଉ, MP ଘରେ ହଉ, ସେମାନଙ୍କ ପାଖରେ ପଇସା ନାହିଁ। ସେମାନଙ୍କ ପାଖରେ ଯେତିକି ଟଙ୍କା ଅଛି ଆମେ ଟୋଟାଲି ଓଡ଼ିଶାବାସୀ ପୋତି ହେଇଯିବୁ। ବଡ଼ ଅଫିସର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, କେବେ ତାଙ୍କମାନଙ୍କ ଘରେ ତ ଆପଣ ଛାପା ମାରିନାହାନ୍ତି। ଓ ସରକାରଙ୍କ ନୋକ ପରା ଆପଣ, ସରକାର ନୋକ, ସରକାରଙ୍କ ଘରେ କ'ଣ ଛାପା ମାରିବେ? ସରକାର ପରା ଆପଣଙ୍କୁ ତାଇଁରେ ସେଇଥିପାଇଁ ସମ୍ମାନ ରଖିଛନ୍ତି ଯେ ଆପଣ ତାଙ୍କ ନୋକ, ତାଙ୍କର କିଛି ବି ହେବନି। ଆଉ ମଝିରେ ମଝିରେ କାଳେ କିଏ ଆପଣଙ୍କୁ ଆଙ୍ଗୁଳି ଉଠେଇ ଦେବ, ତାଇଁରେ ଆପଣମାନେ ଏମିତିଆ ଗୋଟେ ଗୋଟେ କେସ୍ ହ୍ୟାଣ୍ଡ ଓଭର କରିଦେଲେ ଲୋକ ଜାଣିବେ ଭିଜିଲାନ୍ସ ଅଛି ସତେ କି ନାହିଁ। ହଉ ଆଜ୍ଞା ସାର୍, ଆପଣ ଥାନ୍ତୁ, ଆମେ ବି ଅଛୁ, କିନ୍ତୁ ଆଗକୁ ଖାଲି ଅପେକ୍ଷାରେ ରହିଲୁ ଆପଣ କେଉଁ ବଡ଼ ନୋକ ଘରେ ଗୋଟେ ଛାପା ମାରିବେ। ଆମେ ଜାଣେ ଆପଣ ଗୋଟେ କାମିକିଆ ନୋକ, ଗୋଟେ କାଢ଼ୁଆ କାମଟେ କଲେ, ହେଲେ ଏଇଥିରେ ମୋ ମନ ପୁରୁନି, ବୁଝିଲେ?